ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରେ ଚାନ୍ଦ ପୂଜା ହେଉଛି। ଚାନ୍ଦ ପୂଜା ସବୁବେଳେ ଆମ ବୋଉ କରନ୍ତି। ଆପଣଙ୍କ ଆଡ଼େ ଚାନ୍ଦ ପୂଜା କେମିତି ହୁଏ, କମେଣ୍ଟରେ କହିବେ। ଆମ ଘରେ ଚାନ୍ଦ ପୂଜା, ଚାନ୍ଦ ପୂଜା ହେଇକି ଆମ ଘରେ ଯେତିକି ସବୁ କୁଆଁର ଝିଅ ପୁଅମାନେ ଅଛନ୍ତି, ତାଙ୍କୁ ବନ୍ଦାଣ କରାଯାଏ। ଆଉ ସେସବୁ ପୂଜା ଆମ ବୋଉ କରନ୍ତି। ବୋଉ, ଆମ ମୋର ଗୋଟେ ନଣନ୍ଦ, ଗୋଟେ ଦିଅର ଆଉ ଆମ ଛୁଆ ସମସ୍ତେ ପୂଜାରେ ବସିଛନ୍ତି। ପୂଜା ସରିଲା ପରେ ସେମାନେ ନୂଆ ଲୁଗା ପିନ୍ଧିକି ସମସ୍ତଙ୍କୁ ଜୁହାର ହେବା ପାଇଁ ଯାଆନ୍ତି, ଆମ କାକିଙ୍କ ଘରକୁ ଆଉ ସମସ୍ତଙ୍କ ଘରକୁ ଜୁହାର ହେବା ପାଇଁ ଯାଆନ୍ତି। ଆପଣଙ୍କ ଆଡ଼େ କେମିତି କୁମାର ପୂର୍ଣ୍ଣିମା ହୁଏ, କମେଣ୍ଟରେ କହିବେ। କୁମାର ପୂର୍ଣ୍ଣିମା ପୂଜା ସରିଲା ପରେ, ଚାନ୍ଦ ପୂଜା ସରିଲା ପରେ ଦିଦି ଆଉ ମୁଁ ପଳେଇଲୁ ପୂଜା କରିବା ପାଇଁ ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ସାରି ଆସିଲା ପରେ ତାପରେ ପିଠା ବନାଯାଏ ଆମର। ପିଠା ବଗେରା ସବୁ ଖାଇବା ପାଇଁ ଦିଆଯାଏ ସମସ୍ତଙ୍କୁ। ସେଇଟା ଆଉ ଭିଡ଼ିଓ କରିପାରିନି, କାହିଁକିନା ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ସେଗୁଡ଼ା ସବୁ ଭିଡ଼ିଓ କରିପାରିନି। ଏତିକି ଦେଖନ୍ତୁ ଆପଣମାନେ। ଆଉ ଆପଣଙ୍କ ଆଡ଼େ କେମିତି ଚାନ୍ଦ ପୂଜା ହୁଏ, କମେଣ୍ଟରେ କହିବେ। ଏଇସବୁ ସେ କାଲିର କିଛି ଫଟୋ। କେମିତି ଲାଗିଲା ଆମ ଚାନ୍ଦ ପୂଜା, କମେଣ୍ଟରେ କହିବେ।